ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସରକାରଙ୍କ ତରଫରୁ ଯେକୌଣସି ସହାୟତା ରାଶି ଆପଣମାନଙ୍କ ଆକାଉଣ୍ଟକୁ ଆସୁଛି, ଯେମିତି କାଳିଆ ଯୋଜନା ଟଙ୍କା ହେଉ କିମ୍ବା PM କିସାନ ଯୋଜନା ଟଙ୍କା ହେଉ କିମ୍ବା ଯେକୌଣସି ଗ୍ୟାସ୍ ସବସିଡ଼ି ହେଉ। ଯେମିତି ଆପଣ ଜାଣିଥିବେ ଲକଡାଉନରେ ଜନଧନ ଖାତାକୁ 5 ଟଙ୍କା ଖାତା ଆସିଥିଲା। ଯେତେ ସବୁ ସରକାର ସହାୟତା ରାଶି ଆପଣମାନଙ୍କ ଆକାଉଣ୍ଟକୁ ଆସୁଛି, ସେସବୁ ଟଙ୍କା PFMSର ଡେବିଟ୍ ଜରିଆରେ ଆପଣମାନଙ୍କ ଆକାଉଣ୍ଟ ଆସୁଛି। ଡେବିଟ୍ କହିଲେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଦ୍ୱାରା ଆପଣମାନଙ୍କ ଆକାଉଣ୍ଟକୁ ଆସୁଛି। ଡେବିଟ୍ ଜରିଆରେ ଯେକୌଣସି ସ୍କିମ୍ର ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସୁଛି, ସେସବୁ ଟଙ୍କା 3ଟି ମୁଡ଼ରେ ଆପଣଙ୍କ ଆକାଉଣ୍ଟକୁ ଆସୁଛି। ଫାର୍ଷ୍ଟ ମୁଡ଼ ହେଉଛି ଆଧାର ପେମେଣ୍ଟ ମୁଡ଼ ଦ୍ୱାରା ଆପଣଙ୍କ ଆକାଉଣ୍ଟ ଆସୁଛି। ସେକେଣ୍ଡ ମୁଡ଼ ହେଉଛି ନନ୍ ଆଧାର ପେମେଣ୍ଟ ମୁଡ଼ ଦ୍ୱାରା ଆପଣଙ୍କ ଆକାଉଣ୍ଟ ଆସୁଛି। ଥାର୍ଡ ମୁଡ଼ ହେଉଛି ଆକାଉଣ୍ଟ ପେମେଣ୍ଟ ମୁଡ଼ ଦ୍ୱାରା ଆପଣଙ୍କ ଆକାଉଣ୍ଟ ଆସୁଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ନିଜ ମୋବାଇଲରେ ସରକାର ଦେଉଥିବା ସହାୟତା ରାଶି ଆପଣଙ୍କ କେଉଁ ଆକାଉଣ୍ଟକୁ PFMS ଦ୍ୱାରା ଡେବିଟ୍ ଜରିଆରେ ଟ୍ରାନ୍ସଫର ହେଉଛି କେମିତି ଆପଣ ଚେକ୍ କରି ଜାଣିପାରିବେ। ହଁ ଫ୍ରେଣ୍ଡସ୍, ଏବେ PFMSର କିଛି ଅପଡ଼େଟ୍ କରାଯାଇଛି, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ମୁଁ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ପେଜ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଅପଲୋଡ଼୍ କରିବି ଆପଣମାନେ ସର୍ବଦା ଦେଖିପାରିବେ। ଫ୍ରେଣ୍ଡ, ରିଗୁଲାର ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ୍ କିମ୍ବା ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲ୍ରେ ସର୍ଚ୍ଚ କରିବେ PFMS, ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନେ PFMSର ଫୁଲ୍ ଫର୍ମ ଆମ ଡିଟେଲ୍ସ ପଢ଼ିପାରିବେ। ତା ସହିତ ଆପଣ ତଳୁ ସ୍କ୍ରୋଲ୍ କରି ଲେଖା ଅଛି PFMS, ଏଇ ୱେବସାଇଟ୍ ଲିଙ୍କ୍ ଗୋଟେ କ୍ଲିକ୍ କରିବେ। ଏଇ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ଦେଖିପାରିବେ ଟୁ ଡେ ଟ୍ରାନ୍ଜାକ୍ସନ୍ ଦେଖିପାରିବେ। ନେକ୍ସଟ ଆପଣ ଦେଖି ଆସିଯାଉଛି ନୋ ୟୋର୍ ପେମେଣ୍ଟସ୍, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖି ଆସିଯାଉଛି ପେମେଣ୍ଟ ବାଇ ଆକାଉଣ୍ଟ ନମ୍ବର, ଏଠି ଆପଣଙ୍କର ବ୍ୟାଙ୍କ ନେମ୍ ଦେବେ। ନେକ୍ସଟ ଆପଣଙ୍କର ଇଣ୍ଟର ଆକାଉଣ୍ଟ ନମ୍ବର, ଏଠି ଆପଣ ଆକାଉଣ୍ଟ ନମ୍ବର ଦେବେ। ଇଣ୍ଟର କନଫର୍ମ ଆକାଉଣ୍ଟ ନମ୍ବର, ଆପଣ ସେମ୍ ଆକାଉଣ୍ଟ ଦେବେ। ନେକ୍ସଟ ଆପଣ ଆସିଯିବ ଯେଉଁ କ୍ୟାପ୍ଚା ଅଛି, କ୍ୟାପ୍ଚା ଦେବେ। ନେକ୍ସଟ ସେଣ୍ଡ OTP ଅନ୍ ରେଜିଷ୍ଟର ମୋବାଇଲ ନମ୍ବର, ଫ୍ରେଣ୍ଡସ୍ ଏଇ ଯେଉଁ ସେଣ୍ଡ OTP ଅନ୍ ରେଜିଷ୍ଟର ମୋବାଇଲ ନମ୍ବର ଆଗରୁ ନଥିଲା, ଯାହାକି ଓନ୍ଲି ବ୍ୟାଙ୍କ ନେମ୍, ଆକାଉଣ୍ଟ ନମ୍ବର, କନଫର୍ମ ଆକାଉଣ୍ଟ ନମ୍ବର ଦେଇକରି କ୍ୟାପ୍ଚା ଦେଇକି ଡିଟେଲ୍ସ ଚେକ୍ କରିହେଉଥିଲା ଆପଣଙ୍କର, ଆପଣଙ୍କ କେଉଁ ବ୍ୟାଙ୍କକୁ ସରକାର ଡେବିଟ୍ ଜରିଆରେ ପଇସା ଟ୍ରାନ୍ସଫର କରୁଛନ୍ତି, ଡାଇରେକ୍ଟ ଚେକ୍ କରିହେଉଥିଲା। କିନ୍ତୁ ଏବେ OTP ଦେଇଦେଇଛି, ଯାହାକି ଆପଣମାନଙ୍କ ଆକାଉଣ୍ଟରେ ଆପଣ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବା ଦରକାର, ତାହେଲେ ଯାଇ ଆପଣମାନେ ଚେକ୍ କରି ଜାଣିପାରିବେ। ମୁଁ ଆପଣଙ୍କୁ ଆଗରୁ କହିଛି, ଆପଣ ଯଦି ଆକାଉଣ୍ଟରେ ମୋବାଇଲ ରେଜିଷ୍ଟର କରିନାହାନ୍ତି କିମ୍ବା ଆପଣ ଫୁଲ୍ କ୍ୟାସ୍ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଆପଣଙ୍କ ଆକାଉଣ୍ଟରେ ଫୁଲ୍ କ୍ୟାସ୍ କିଣନ୍ତୁ। କାରଣ ଫୁଲ୍ କ୍ୟାସ୍ ଦ୍ୱାରା ଆପଣ ସରକାର ଯେତେ ସବୁ ବେନିଫିଟ୍ ଅଛି ତା ମଧ୍ୟ ଆପଣ ପାଇପାରିବେ। କାହିଁକି ଯେତେ ବି ସରକାର ତରଫରୁ ପେମେଣ୍ଟ ଆସିଥାଏ, ଫାର୍ଷ୍ଟ ହେଉଛି ଆଧାର ପେମେଣ୍ଟ ସିଷ୍ଟମ୍ ଆସିଥାଏ, ସେକେଣ୍ଡ ହେଉଛି ଆକାଉଣ୍ଟ ପେମେଣ୍ଟ ସିଷ୍ଟମ୍ ଆସିଥାଏ। ସେଥିପାଇଁ ଆପଣଙ୍କର ଆକାଉଣ୍ଟରେ KYC ହେବା ନିହାତି ଜରୁରୀ, ତା ସହିତ ମୋବାଇଲ ନମ୍ବର ରେଜିଷ୍ଟର ହେବା ନିହାତି ଜରୁରୀ, ତାହେଲେ ଯାଇ ଆପଣ ଚେକ୍ କରିପାରିବେ। ବାସ୍ ଆପଣ ସେଣ୍ଡ OTP କ୍ଲିକ୍ କରିବେ, OTP ଆସିଲା ପରେ OTP ଦେଖିକି ଆପଣ ଆକାଉଣ୍ଟରେ ସରକାରଙ୍କ ବେନିଫିଟ୍ ଟ୍ରାନ୍ସଫର ହେଉଛି ନାହିଁ ଆପଣ ଡିଟେଲ୍ସ ଚେକ୍ କରି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ସରକାରଙ୍କ ତରଫରୁ ଆସୁଥିବା ଯେକୌଣସି ସହାୟତା ରାଶି ଆପଣଙ୍କ କେଉଁ ଆକାଉଣ୍ଟ ଆସୁଛି ଆପଣ ଚେକ୍ କରି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସ୍ବୁକ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ନୂଆ ନୂଆ ଅପଲୋଡ଼୍ କରିବି ଆପଣମାନେ ସର୍ବଦା ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି ଫ୍ରେଣ୍ଡ ଷ୍ଟୁଡ଼ିଓରେ। ଟେକ୍ କେୟାର ଆଣ୍ଡ ଗୁଡ଼୍ ବାଏ।